ଆଉ ତୁ ତୋର ସବୁଠାରୁ ବଡ଼ ସଞ୍ଚୟ ଥିଲା ତୋର ଗଳା। ସେ କଥା ଉଠାନି, ସେ କଥା ଉଠାନି ହାତୁରୀ। ସେଇଟା ହୁଏ ତମର ପୂର୍ବ ଜନ୍ମର। ସେ କଥା କହି କିଛି ଲାଭ ନାହିଁ। ମତେ ଟିକେ ନେଇ ଚାଲ। ମୁଁ ଟିକେ ଶୋଇବି। ମୁଁ ଟିକେ ଶୋଇବି। ମତେ ଟିକେ ନେଇ ଚାଲ। ମୁଁ ଟିକେ ଶୋଇବି। କିଛି ନାଇଁ लो नातुणी, एमती कथा होतुलो। कौन किलो नातुणी, आज कौन भारी जोर पवन बोची? ये कथा कौन देखिलो ए तोम मानकर ए दुखी चेहरा गुडा देखी मु असल कथा कहया को पूरा पूरी भूली असल कथा कौन? आजी मोर कौन को कहला कौन? अरे कौन कुह तो? अरे कहले सिना हम जानिबु। कहि कहि ए नाम आजी मोर। हां कौन कुह तो कुह कौन कह? मु कहि हां कह नाम तुमको तो जाना नहीं हो। आजी मोर कौन कहिबी कहिबी एते फुलाई होचु काहे की? आजी मोर बर्थडे। सेइटा फिर की देबा? ओहो सेइटा बर्थडे। अरे माने मो जन्मदिन मो। Happy birthday to you. Happy birthday to you. Happy birthday to Gun. Happy birthday to you. अच्छा रुह आज संध्या रे मो घरे मो बर्थडे सेलिब्रेट कर जबो हला। अच्छा तमे समस्त आसीबो। निमंत्रण रहला। आ तो बापो अरे सिए तो गेट पाखरे ठेंगा धर के बसथिबो। हमें सब सेठी जाई पारिबो तो? तमे व्यस्त काहे होछो कहला? काई मु पूरा बापा को कहि दे छी। आउ से राजी भी हे जाई छै। वाह आ ताले सरप्राइज रहिला कोन को? कोन मु केते जानि कोना जे जे सरप्राइज रहिला कहबिनी। कांदी भी देखो। ओहो सरप्राइज रहिला तोर बर्थडे गिफ्ट। बर्थडे गिफ्ट ताहाले लागुची बहुत मजा आसीबो। अच्छा जे जे जेजमा काली आ स्वीट हार्ट लेडी स्वीट हार्ट कोन गले सब? अरे समस्त भीतर अछंदी। भीतर अछि हो देना मु तुमको देखा कर टाटा। सबू सात पर हो गला परे ई कोठी थिला के जानी हम समस्त को निजर करतला। This is the goal life. यस मो अज्जा आसिले घोड़ा मुआ बुढ़ा तारा पड़गल जानी पड़गल अरे रक्त नहीं भगवान केते बड़ लोक गोटे सबु बड़ा धक्का दो जना तमे ये गोड़ा तो भांगी नहीं से भांगी नहीं तो अरे सोना जो धक्का कथा कहल ना धक्काटा इंग्रजी रे कोन कहते जानि ना कोन एक्सीडेंट
ଆଉ ଆକ୍ସିଡେଣ୍ଟ କେବେ ୱାଣିକି ଦେଇ ଆସିଥିଲ ନା ଖାଲି ଏଇ ରତନ କି ଦେଖିଲେ ତମର ଏଇ ଧକ୍କାଟା ବାଜି ଯାଏ ନା କାଇଁ ଆଉ କୋଉଥିରେ ତ ଧକ୍କା ବାଜୁନି ଏଠି ଚେୟାର ଟେବୁଲ ସଫା ହବାକୁ ବସିଛି କାଇଁ ସେଗୁଡା ତ ତମର ଧକ୍କା ଲାଗୁନି ଆଉ ସେଦିନ ଯୋଉଦିନ ମର୍ଣ୍ଣିଂ ୱାକ୍ ଯାଇଥିଲ କୋଉଦିନ ମର୍ଣ୍ଣିଂ ୱାକ୍ ଯାଇଥିଲ ସେଦିନ ଏତେ ବଡ ଚଉଡା ରାସ୍ତାରେ ଯୋଉ ଧକ୍କାଟା ଲଗେଇଦେଲ ସେଇଟା ଜାଣତରେ ଥିଲା ନା ଅଜାଣତରେ ମ ଏଇ ତ ତୁ କଥା ଗୁଡାକ ଯୋଉ ବୁଲେଇ ବଙ୍କେଇ ବୁଝିଛୁ ଆଉ ତତେ ଗୋଟେ ମୁଁ ଉଦାହରଣ ଦଉଛି ଗାଡିର ବ୍ୟାଟେରୀଟା ଡାଉନ ହେଇଯାଇଛି ବ୍ୟାଟେରୀଟା ଯେତେ ଟିପିଲେ ନା ସେ ଷ୍ଟାର୍ଟ ହବନି ତେଣୁ ସେଇଠି କଣ ଦରକାର ଜାଣିଛୁ ନା ଟିକେ ଖାଲି ଧକ୍କା ମାରିଦେଲେ ଗାଡି ଷ୍ଟାର୍ଟ ହବ ନାଇଁ ଓ ନାଇଁ ତାହେଲେ ତମ ବ୍ୟାଟେରୀଟା ଡାଉନ ହେଇଯାଇଛି ହଁ ରତନୀ ହଁ 65 ବର୍ଷ ଧରି ମୋ ବ୍ୟାଟେରୀଟା ଚାଲୁଥିଲା ହଁ ଏବେ ଡାଉନ ହେଇଗଲା ହଁ ତେଣୁ କଣ କରିବି କହନି ତୁ ଯଦି ଧକ୍କାକୁ ଟିକେ ଏମିତି ଏଡେ ତେଳେ ବୁଝିବୁ ମୋର ତାର କିଛି କହିବାର ନାହିଁ ସେ ଯାହା କହି ଦଉଛି ଧକ୍କା ବାଜିବ ତ ଆଉ କାହା ଦେହରେ ବାଜୁ ହେଲେ ଏ ରତନୀ ଦେହରେ ଯେମିତି ନ ବାଜୁ ସେଥିପ୍ରତି ତମେ ସାବଧାନ ଥିବ ହଁ ନହେଲେ ଦିନ ଦେଖିବ ମୁଁ ବି କହିବାକୁ ନଥିବି ତମେ ବି ଶୁଣିବାକୁ ନଥିବ ମାନେ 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 ହଁ ମାନେ ମୁଁ ଆଉ ଏଠି ପାଇଟି କରିବାକୁ ଆସିବି ଇଲେ ରତନୀ ତୁ ସେ କଥା କହୁନି ରତନୀ ଆଉ ସବୁବେଳେ ଗୋଟେ କଥା ନାଇଁ ନାଇଁ ସେ କଥା ଗୋଟେ କଣ ସେତିକି ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କରିବ କଥା ଶୁଭିବ ନା ତତେ ସେଇଠି ପାଖକୁ ଯା ହଁ ନାଇଁ ନାଇଁ ଶୁଭିବନି ତୁ ଯଦି ନ ଆସିବୁ ନା ହଁ ଆମର ଏ ବାନପ୍ରସ୍ଥରେ ଯୋଉ ଖଦକଟିଆ ଅଛି ନା ସେଠି ତୁ ପଦ୍ମ ଫୁଲ ଫୁଟୁଛୁ ଦିନ ରାତି ଫୁଟୁଛୁ ଆଉ ତୁ ଯଦି ନ ଆସିବୁ ନା ତାହେଲେ ବାନପ୍ରସ୍ଥଟା କିନ୍ତୁ ଗୋଟେ ଶୂନ୍ୟ ଶୂନ୍ୟ ହେଇଯିବ ରତନୀ ଏ ରତନୀ ନେ ଗୋଟେ ପେନ୍ସିଲଟା ନେ ଟିକେ କଳା ମାରିଦେଲେ ଅଲ ନାଇଁ ନାଇଁ କି ଦେଖ ଏଗୁଡ଼ା ଚୁଟି ଗୁଡ଼ା ଆଖିକି ତ ଦେଖାଯାଉନି ତମକୁ ସେ କଳା ଧଳାରୁ କଣ ମିଳିବ ବା ଆଖିକୁ ଟିକେ ଜାଲ ଜାଲିଆ ଦେଖାଯାଉଛି ହଁ ହଁ ଆଉ ବେଳେ ବେଳେ ଆଦୌ ଦେଖାଯାଏନି ଆଉ ସେଇ ସମୟରେ ହିଁ ତୋ ଧରେ ଧକ୍କା ମୁଁ ପଳେଇ ଆସେ ନାଇଁ ନାଇଁ ଜାଣି ଜାଣି ଧକ୍କା ଦେଉଛି ନେ ନେ ଟିକେ ମାର ନେ ହେଲା ମୋର ସେଠି ଆହୁରି କେତେ କାମ ପଡିଛି ଆହୁରି 3 ଘରେ କାମ କରିବାକୁ ଯିବି ତମର ବି ଏଠି ବାସନ ବାସନ ମଜାଇନି ମୁଁ ଏଗୁଡ଼ା ପାରିବିନି ହେଲା କଣଟେ ମାରିଦେ ହଁ ଆରେ ରତନୀ ଜଷ୍ଟ ସେମାନେ ସାଙ୍ଗରେ ଯାଇଥିଲେ ହେଇଥାନ୍ତା ଧକ୍କାଟା ବାଜିଛି ଠିକ ଭାବରେ ବାଜି ପାରିଲାନି ହଉ ଦେଖିବ ଆଉ ଥରେ এই মোর পরিচয় মোরি সারিছি মো এবে বিকরুছি করুণা মোরি সারিছি କିଏ ଗୀତ ଗାଉଛି କରୁଣା ପ୍ଲିଜ ତମେ ଟିକେ ଦେଖ ଏ ଗୀତ କିଏ ଗାଉଛି ଆରେ କିଏ ଆଉ ଗାଉଥିବ ଏ ପଡ଼ିଶା ଜଗବନ୍ଧୁ ବାବୁଙ୍କ ଝିଅ ଟିଭି ନାଇଁ ଲଗେଇ ନାଇଁ ନାଇଁ କରୁଣା ନାଇଁ ଇଏ ଟିଭିର ଗୀତ ନୁହେଁ ଏ ଗୀତ ଅନେକ ଦିନ ତଳେ ପ୍ରଣବ ପଟ୍ଟନାୟକ ଗାଇଥିଲେ ହେଲେ ଏ ଗଳା ପ୍ରଣବ ପଟ୍ଟନାୟକ ଗଳା ନୁହେଁ ଏ ଗୀତ ଅନ୍ୟ କିଏ କୋଉଠି ଗାଉଛି କିଏ ଗାଉଛି ଏଇ ପାଖରେ କିଏ ଗାଉଛି ପ୍ଲିଜ କରୁଣା ତମେ ଟିକେ ଦେଖ ଏ ଗୀତ କିଏ ଗାଉଛି ତମେ ଦେଖ ଦେଖ ଏବେ ବିକରୁଛି ବଞ୍ଚିବା ବିନୟ এই মোর পরিচয় অন্তরে কাঁদে পাহাড়ে এতে সুন্দর গলা রখিছু হেলে তাল জ্ঞান কে লয় জ্ঞান নাই মাটির দেহারু প্রাণ চালে গীତ ଗାଉଛି কোন কইলে করুণা ଆମ ରୁଦ୍ର ଗୀତ ଗାଉଛି ପ୍ଲିଜ କରୁଣା ତମେ ଟିକେ ମୋ ପାଖକୁ ଡାକି ଦିଅ ତାକୁ ହଁ ହେଲେ କାହିଁକି କରୁଣା ତମେ କୋଣ ଚାହନି ମୁଁ ଟିକେ ବଞ୍ଚେ ପ୍ଲିଜ କରୁଣା ତମେ ଟିକେ ତାକୁ ମୋ ପାଖକୁ ଡାକି ଦିଅ ନୂତନ ତାଣି ଦେ ଆମ ରୁଦ୍ର ଗୀତ ଗାଉଛି ବାକି ରହି ଯା ତ ମଉସା ଡାକୁଛନ୍ତି କଣ ହେଲା ସାର୍ ମାଉସୀ
तो ଡାକ୍ତରଟା କେବେ ପଡ଼ିବ? କିଛି ହେଇନି ରେ ମୋର ହେଇଛି କ'ଣ ହେଇଛି ସାର୍? ମାଉସୀ ଡାକ୍ତରଟା କେବେ ପଡ଼ିବ? ହୁଏ ତ ପଡ଼ିବନି ରେ ରୁଦ୍ର ସାର୍ ଆ ବାପା ଆ ମୋ ପାଖକୁ ଟିକେ ଆ ରୁଦ୍ର ମୋ ପାଖକୁ ଆ ତୁ ତ ଜାଣିଛୁ ବାପା ମୁଁ ଆଜିକାଲି ଆଉ ବେଶୀ ଜୋରରେ କଥା କହିପାରୁନି ବସ୍ ମୋ ପାଖରେ ଟିକେ ବସ୍ ବାପା ବସ୍ ଆଜ୍ଞା ରୁଦ୍ରରେ ଏଇ କିଛି ସମୟ ଆଗରୁ ତୋ ଗୀତ ମୋ କାନରେ ବାଜିଛି ଭାରି ସୁନ୍ଦର ଗଳାଟିରେ ତୋର ହେଲେ ତାଳ ଜ୍ଞାନ କି ଲୟ ଜ୍ଞାନ ନାହିଁ ଖୁବ ଅଳ୍ପ ଦିନ ପ୍ରାକ୍ଟିସ କରିଦେଲେ ତୁ ଭଲ ଗାୟକଟେ ହେଇପାରିବୁ ଏଇ ବାପା ମୁଁ ତତେ ଶିଖେଇବି ରେ ମୁଁ ତତେ ଶିଖେଇବି ଗାଇବୁ ନା କ'ଣ କହିଲେ ସାର୍? ମୁଁ ଗୀତ ଗାଇବି? ହଁ ବିରଞ୍ଚି ସାର୍ ଆପଣ ମୋତେ ଯଦି ଗୀତ ଗାଇବା କଥା କହିବେ ମୁଁ ତାହେଲେ ଘର ଛାଡ଼ି ପଳେଇବି। ରୁଦ୍ର ନାଇଁ ରୁଦ୍ର ସେମିତି କହନି ରେ ରୁଦ୍ର ସେମିତି କହନି ତୁ ଏମିତି କ'ଣ କହୁଛୁ? ନାଇଁ ମାଉସୀ ଏ ଗୀତ ପାଇଁ ମୁଁ ଅନେକ କଷ୍ଟ ପାଇଛି ଆଉ ନୁହେଁ ଆଜି କେମିତି ଟିକେ ଭୁଲରେ ଗାଇଦେଲି। ରୁଦ୍ର ମୁଁ ପ୍ରତିଜ୍ଞା କରି କହୁଛି ମାଉସୀ ରୁଦ୍ର ମୁଁ ଥିବା ପର୍ଯ୍ୟନ୍ତ ଏ ଗୀତ ମୋର ଆଉ କେବେ ବି ଶୁଣିବନି ରୁଦ୍ର କେବେ ବି ଶୁଣିବନି। ଏ ବାପା ଏ ରୁଦ୍ର ରୁଦ୍ର ଶୁଣ ରୁଦ୍ର କରୁଣା ପ୍ଲିଜ ତାକୁ ଟିକେ ଅଟକା କରୁଣା ତାକୁ ଟିକେ ମୋ ପାଖକୁ ଡାକି ଦିଅ କରୁଣା ମୋ ପାଖକୁ ତାକୁ ଟିକେ ଡାକି ଦିଅ কবি ঠিক কহিছন্তি করুণা সুখ বলি যাহা জন নেত্রে দিশে হাতে আসে হাতু খসিবা পাই সে କାଲି ରାତି ପର୍ଯ୍ୟନ୍ତ ତ ସବୁ ଠିକ ଥିଲା ରାତିଟାରେ କ'ଣ ଏମିତି ହେଇଗଲା? ଏମିତି ତ ଆମ ସମସ୍ତଙ୍କ ଜୀବନରେ ଆସିପାରେ। ନା ଆସିବନି ଆରେ ଆମକୁ ପରିବାର ସିନା ଆମକୁ ରିଜେକ୍ଟ କରିଛି ହେଲେ সোসাইটি তো আমাকে রিজেক্ট করনি আমি চাইলে ক্যান বি কাউন্টেড ଯାହା ହଉ ଗୋଟେ ଷ୍ଟେପ୍ କ୍ଲିୟର ହେଇଗଲା ମାନେ ଆମ ବାନପ୍ରସ୍ଥଟା ରେଜିଷ୍ଟର୍ଡ ହେଇଗଲା ଆଉ ବାକି ରହିଲା ଆମ ଏନ୍ଜିଓଟାକୁ ସରକାର ସ୍ୱୀକୃତି ଦେବା। ମିଳିବନି କାହିଁକି ମିଳିବନି? ଏଇଥିପାଇଁ ମିଳିବନି ଯେ ପରିବାର ଭଳିଆ ସରକାରଙ୍କ ପାଖରେ ତମେ ସମସ୍ତେ ରିଜେକ୍ଟେଡ ଷ୍ଟାଫ୍। ନନସେନ୍ସ ଆରେ ଆମମାନେ ସମସ୍ତେ ସିନିୟର ସିଟିଜେନ୍ ଟେକ୍ସ ଟ୍ରାଭେଲ ସବୁଥିରେ ଆମ ପାଇଁ କନସେସନ୍ ଅଛି ସରକାର ଯଦି ଏ କଥାଟା ସ୍ୱୀକାର କରୁଛି ତାହେଲେ ଆମ ବାନପ୍ରସ୍ଥକୁ ସ୍ୱୀକାର କରିବନି କାହିଁକି? ଆଉ ଏନଜିଓଟା ହେଇଗଲେ ଗୋଟେ ଲେଡି କ'ଣ କ'ଣ କମ୍ପ୍ୟୁଟର ଅପରେଟର ଦରକାର ଆଉ ସେ ସିଲେକ୍ସନଟା ମୁଁ କରିବି ତାହେଲେ କ'ଣ ତା ମାନେ ସବୁଦିନ ପାଇଁ ତମେ ଅନ୍ଧ ହେଇଯିବ ଆଉ ବାରମ୍ବାର ଝୁଣ୍ଟିବ। ଅଳିଆ ଲୋକଟା କ'ଣ ଦେଖିଲେ ଡକ୍ଟର? କ'ଣ ଆଉ ଦେଖିବି ନିଜକୁ ରିଜେକ୍ଟ କରିଦେଇଥିବା ଜଣେ ପେସେଣ୍ଟ ଦେହରେ ଯେତେ ଔଷଧ ଇଞ୍ଜେକ୍ଟ କଲେ ବି ଦେୟାର ଇଜ୍ ରିମୋଟ୍ ଚାନ୍ସ ଅଫ୍ ରିକଭରି। ସତ କହିବାକୁ ଗଲେ ହି ଇଜ୍ ସିଙ୍କିଂ। ତାହେଲେ ତାକୁ ଆମେ ଗୋଟେ ବଡ଼ ହସ୍ପିଟାଲକୁ ନେଇଯିବା। ଦିଅନ୍ତୁ ମନା ନାହିଁ ଅଧିକା କ'ଣ ହବ ସେଠିକା ବଡ଼ ବଡ଼ ଡାକ୍ତରମାନେ ବି ସେଇ କଥା କହିବେ। ହଁ ତେବେ ପୁରୁଣା ଔଷଧ ବଦଳରେ ମୁଁ ତାଙ୍କୁ ନୂଆ ପ୍ରେସ୍କ୍ରିପସନ୍ କରିଦେଇଛି ତାକୁ ଆଣି ଖୁଆନ୍ତୁ 2 ଦିନ ପରେ ଦେଖିବା କିଛି ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ଓକେ ইমপ্রুভমেন্ট হব ডক্টর ଆର୍ ୟୁ ସିଓର? জীবন উপরে গ্যারান্টি কাহার বা আছে কিন্তু এটা মোর বিশ্বাস। ওকে ট্রাই ମୁଁ ଆସୁଛି। আঠটা দিন ভিতরে অবশ্য তাঙ্কর ফেরি পাইবার বিশ্বাস মোর ଅଛି। তাহলে এতে দিন যা তুমি କରୁଥିଲ କ'ଣ? অমৃত কুম্ভর সন্ধান পাই নথিলি। অমৃত কুম্ভ? হ্যাঁ কিন্তু এবে মু পাই যাইছি। କିଏ ସେ? এই টুকা এই রুদ্র মোর সব কালো হয়ে গেল କ'ଣ ହେଲା ମଉସା? এই তো কইলা না মৌসা
तो बारंबार कहते मौसा डाकिबनी बोली कौन आउ डाकिबो मौसा पुणी से गला मौसा ए तो पानी पंप बंद कर हमर पानी उठुनी भला कथा आपण कहले 8टा पर्यंत पानी चलेबनी मु 8टार पानी चलेली ताकू भी मना ए तते जा को से कर बोलू शीघ्र पानी बंद कर ओ जगबंधु विशाल काई सेठी हो होउछ कळला ओ होउची अरे मु कोन गाया टु काई तो हो हेबी ଆଉ ଆମେ କଣ ତ 12 ମାସିଆ ଏମିତି କଣ କଥା ହଉଛ बोलो ए जगबंधु विशाल जहा कहबा कथा भद्रामी रक्षा करी को तळु पास ओ जाऊ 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 आज्ञा जेतବେଳେ पानी चलेला सबले पार्टी करतंदी निहाते गोटे ये जा पंपटा बंद कर दे मु तांग सहित कथा होछि जा कौन कहले भद्रामी मत भद्रामी से कहउछो ए ଶୁଣ ସେମିତି କିଛି କଥା କହିପାରିବନି ଏଠି ସବୁ ଭଦ୍ର ଲୋକମାନେ ରହୁଛନ୍ତି ବୁଝିପାରିଲ देखलो सुनो सुनो मु कोन अभद्र ସବୁ ଭଦ୍ର ଲୋକମାନେ ରହୁଛନ୍ତି ଏମିତି କଥା କହିପାରିନି ए चुप चुप कथा हो धीर गळारे कथा हो एठी जने पेशेंट रहिछि ओहो एटी गुटे कोळे पानी उठुची तमे जेटी मोटर चले दबो मोर साडू ऊपर को पानी उठुनी अरे गाधई पादी सिना म सारिले दियो पूजा करी मंदिर को जेबी आ तमे तो एटी पानी चले दबोनी जगबंधु विशाल तमे कहिथिलो बोली आमे सकाळ पानी उठौ सकाळ 8टार जाई पंप खोलु ए आमे त पनि एते बडा लोक एठी चलिबु ହଁ ओ कहि देली बिल कोन गुटे मार मार तो असुद हे गला बे केमिति भूल बटक हे जाउची ओ जा तम पंप पुर जेबणी जा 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 ओहो ए देख देख ठेंगा दे एसले मते बाडिया पाई थोड़ा घर बडा देई तो ତମର ତ ଗୋଟେ ଖିଅ ଦରକାର ମୁଁ ଏ ଠେଲାଟା କାଇ ଆଣିଛି ଜାଣିଛ ନା କାହିଁକି ସେ ଗୁନଗୁନଟା ଟିକେ ହସିଛି ତ ତାକୁ ଖେଚି ଦବା ଧକ୍କା ଦିଦି ଓଲ ଏଠିକି ଠେଙ୍ଗା ପାଇବନି ए जो से संपर्क का जोन ना जा भितर बोल जा सुन काहिया एते कथा मते कोन भेयो कहले मो घर छाडंतु काई छाडी କାହିଁକି ଛାଡ଼ିବ ଆମେ ଭଡା ଦଉनु ହଁ। ବାକି ରଖିଛୁ ନା कोन हला ବାକି ଆମେ ରଖିନୁ बाकी रखिनो ନା 500 टका 2 मास हला दुकान रे बाकी अछि କେମିତି ସିଏ ତା ସହିତ ଘର ଭଡାର କଣ ସମ୍ପର୍କ କହିଲ ତ ଏ ଶୁଣ ହଁ। ଆଜି ସଞ୍ଜ ବେଳକୁ ତମର 500 ଟଙ୍କା ତ ପାଇଯିବା ହଉ। ହେଲା ଯା ତମ ଟାଙ୍କି ପୁରି ଯିବଣି ଗାଧେଇ ପାଧେଇ ଦୋକାନ ଯା सा एमान कुछ मनुष्य पागल है ପାଗଳ ହେଇନା ଆଉ ହେଇଯିବା କହୁଛି ଆରେ ହୟ ଆଚ୍ଛା ଏଇ ହନୁମାନ ଭଳିଆ କାହିଁ ଠେଙ୍ଗାଟା କାନ୍ଦିରା ପକେଇକି ଆସିଥିଲ ହଁ ଠେଙ୍ଗାଟା କାହିଁକି ଧରିକି ଚାଲି ଆସିଲ କିଏ ଦରକାରେ ତ କାମ ଚଳେଇ ଦଉଥିଲ କଣ ନାଇଁ ସେ ଝିଅକୁ ଖେଞ୍ଚିବା ପାଇଁ ଚାଲି ଆସିଲ ନାଇଁ ଆଉ ଏଇ ଠେଙ୍ଗାଟା ଜବାବ ଦବ ଏଇ ଠେଙ୍ଗା ଜଗନ୍ନାଥ ବିଷୟ ଆସିନା ଲାଉ ଲାଉ ନାହାନ୍ତି ନା କଣ ବାହାରି ଗଲେ ନା କଣ ମାଉସୀ ଏଇ ଔଷଧ ନେଇ ଆସିଛି ଏ ନିଅ ମୁଁ ଯାଉଛି ମାନେ ରୋଷେଇ କରିବି ବହୁତ ଡେରି ହେଇଗଲାଣି ଶୁଣ ରୁଦ୍ର ଡାକ୍ତରଠୁ ଆରମ୍ଭ କରି ଆମେ ସମସ୍ତେ ଜାଣିଛେ ଏଇ ଔଷଧଟା ତାଙ୍କ ପାଇଁ ଖାଲି ଆଶ୍ୱାସନା ସେଇ କଥା ଡାକ୍ତରଙ୍କୁ କହିଲାନି ଔଷଧ ବଦଳେଇ ଦେଇଥାନ୍ତେ ଡାକ୍ତର ସେ ଔଷଧର ନାଁ ଜାଣିନାହାନ୍ତି ଆଉ କିନ୍ତୁ ମୁଁ ଜାଣେ ତୁମେ ଜାଣିଛ ସେ ଔଷଧର ନାଁ ହେଉଛି ରୁଦ୍ର ସେନାପତି କଣ କହିଲୁ ମାଉସୀ ରୁଦ୍ର ସେନାପତି ମାନେ ମୁଁ ଏ ବିରଞ୍ଚି ସାରଙ୍କୁ ଔଷଧ ହଁ ନାଇଁ ମାଉସୀ ତମକୁ ମୋ ରାଣ ମୋ ନାଁରେ ଇଆଡ଼େ ସଡ଼ି କିଛି କୁହନି ନହେଲେ ଯେତେ କଷ୍ଟରେ ଚାକିରି ଖଣ୍ଡେ ପାଇଛି ସେ ବି ପଳେଇବ ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ରୁଦ୍ର ମୁଁ କ'ଣ କରିପାରିବି କହୁନ ତୁ କ'ଣ କରିପାରିବୁ ହଁ ତୁ ହିଁ ତାଙ୍କୁ କେବଳ ବଞ୍ଚେଇ ପାରିବୁ ସେଦିନ ତୁ ରାନ୍ଧୁ ରାନ୍ଧୁ ଗୀତ ଗାଉଥିଲୁ ତୋ ଗୀତ ତାଙ୍କ କାନରେ ପଡ଼ିଲା ମାତ୍ରେ ଯୋଉ ଲୋକକୁ ନ ଧରିଲେ ପାଦେ ଚାଲିପାରିନି ସେ ଲୋକ ଆପେ ଚାଲି ଚାଲି ଆସି ଡ୍ରଇଂ ରୁମ୍ରେ ପହଞ୍ଚି ଯାଇଥିଲେ କୁଆ ବସିଲାକୁ ତାଳ ପଡ଼ିଲାକୁ ସେଥିରେ କୁଆର କ'ଣ ଦୋଷ କହିଲ ମାଉସୀ ଦୋଷ ନୁହେଁ ରୁଦ୍ର ଗୁଣ ଏଇଟା ତୋର ଗୁଣ ସେଦିନ ତ ତୁ ରୋକଠାକ ମନା କରିଦେଲୁ
ଆଉ ତୋ କଥା ଶୁଣି ସେ ଏତେ ଆଘାତ ପାଇଲେ ଯେ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି, ପାଟିରୁ କଥା ବି ବାହାରୁନି। ମାଉସୀ ମୁଁ ପ୍ରତିଜ୍ଞା କରିଛି ଗୀତ ଗାଇବିନି ବୋଲି। ମାଉସୀ ସେ ପ୍ରତିଜ୍ଞା ଭାଙ୍ଗିଦେବା ପାଇଁ ତମେ କହୁଛ? ଏତେ ସୁନ୍ଦର ଗଳାର ମାଲିକ ହେଇ ପ୍ରତିଜ୍ଞା କରୁଥିଲୁ କାହିଁକି? ସେ ବଡ଼ ଦୁଃଖର କାହାଣୀ ମାଉସୀ, তোমার শুনিবা দরকার নাই। রুদ্র মতে মাউসী বলে ডাকুছু, আউ মু যদি তো মাউসী নহি তো মা হি থান্তি। মা তাহলে বি কোন তু মতে এতে বড় কথা কহি পারে থান্তু? তুমি কই দেল মাউসী। ରୋଷେଇ ବାସ ଘର କାମ ସବୁ ମୁଁ ତୋ ପାଇଁ କରିଦେବି, ଆଉ ବାକି ଯାହା ଘର କାମ ସେସବୁ ବି ମୁଁ ତୁଲେଇ ଦେବି। ଖାଲି ଖାଲି ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଘଣ୍ଟେ ତୁ ଟିକେ ତାଙ୍କ ପାଖରେ ବସିବୁ ବାପା। ଗୀତ ଶିଖ ବା ନ ଶିଖ, ଶିଖିବାର ବାହାନା ତ କରିପାରିବୁ ନା, ବାହାନା ବି ମୁଁ କରିପାରିବିନି ମାଉସୀ। କାହିଁକି କରିପାରିବୁନି? ତୋର ଅସୁବିଧା କଣ? ଅସୁବିଧା ନୁହେଁ ମାଉସୀ, ପ୍ରତିଜ୍ଞା। ପ୍ରତିଜ୍ଞା ପ୍ରତିଜ୍ଞା? କି ପ୍ରତିଜ୍ଞା ତୁ କରିଛୁ? କାହା ପାଖରେ କରିଛୁ? এই নিজ পাখরে। এই গীত পাই মু কেতে কষ্ট সইছি মাউসী। পিলা বেলু গীত গাইବାକୁ সুযোগ ଥିଲା। ଆମ ଗାଁରେ ଗୋଟେ ଯାତ୍ରା ଦଳ ଥିଲା। ସଞ୍ଜ ହେଲେ ସେଇଠି ଯାଇ ବସି ପଡୁଥିଲୁ। ଭାଇ ଭାଉଜଙ୍କ ଠାରୁ କେତେ ଗାଡ଼ି ମାଳ ମୁଁ ଖାଇଛି। ବାପା ନଥିଲେ କି ମା ନଥିଲେ, ବୋଲି କହିବାକୁ କେହି ନଥିଲେ ମାଉସୀ, କେହି ନଥିଲେ। ପାଠ ପଢା ଭଲ ହଉନଥିଲା ବୋଲି ମେଟ୍ରିକରେ ଫେଲ୍ ହେଲେ। କଷ୍ଟେ ମଷ୍ଟେ 2 ଥରରେ ମେଟ୍ରିକ ପାସ୍ করে +2 ନାଁ ଲେଖେଇଲି। ହେଲେ ଗୀତ ଗାଇବାର ଲୋଭ ମୁଁ ଛାଡ଼ି ପାରିଲିନି ମାଉସୀ। ଗାଁକୁ ଯାତ୍ରା ଥିଏଟର ଆସିଲେ ଲୁଚି ଲୁଚି ଯାଇ ବସି ପଡୁଥିଲି। ସେଥିପାଇଁ +2ରେ 3 ଥର ଫେଲ୍। ଆଉ ସେଇଥିପାଇଁ ତ ଭାଇ ଭାଉଜ ତତେ ଘରୁ ତଡ଼ିଦେଲେ ନା? ତାଙ୍କର ବା ଦୋଷ କ'ଣ ମାଉସୀ? ଥିଲା ବାଲା ଘର ନୁହଁ ଆମର, କାହିଁକି ସେ ମତେ ପୋଷିଥାନ୍ତେ? ତାର ଜ୍ଞାନ ନାହିଁ, ଲୋ ଜ୍ଞାନ ନାହିଁ। ଖାଲି ଖାଲି ଭଲ ଗଳା ଖଣ୍ଡେ ରଖିଛୁ ବୋଲି ଭାବିଛୁ ଭଲ ଗାୟକଟେ ହେଇଯିବୁ? କିଛି ହେଇପାରିବୁନି ଜୀବନରେ, ତୁ କିଛି ବି ହେଇପାରିବୁନି। କାରଣ ତୋର ଅଧ୍ୟବସାୟ ନାହିଁ। ଭଗବାନ ତତେ ଯାହା ଦେଇଛନ୍ତି ତାକୁ ହଜମ କରିବାର ଜ୍ଞାନ ତୋ ପାଖରେ ନାହିଁ। ଓହୋ, ତମେ ଏତେ ଉତ୍ତେଜିତ କାହିଁକି ହଉଛ? ମୁଁ ଉତ୍ତେଜିତ ହଉନି କରୁଣା, ମୁଁ ଉତ୍ତେଜିତ ହଉନି। ମୁଁ ଖାଲି ଭାବୁଛି ଇଏ ଯଦି ଠିକ ଠିକ ଗାଇ ପାରନ୍ତା ତାହେଲେ ସେ ଭଲ ଗାୟକଟେ ହେଇପାରନ୍ତା, ଭଲ ଗାୟକଟେ ହେଇପାରନ୍ତା। ହେଲେ ଏଇଟା କିଛି ହେଇପାରିବନି, କିଛି ହେଇପାରିବନି, କିଛି ହେଇପାରିବନି। ଶୁଣୁଛୁ ଶୁଣୁଛୁ ରୁଦ୍ର, ତାଙ୍କର ବିଶ୍ୱାସ ତୁ ତାଙ୍କ ପାଖରୁ ଗୀତ ଶିଖିଲେ ଭଲ ଗାୟକଟେ ହେଇପାରିବୁ, ଆଉ ସେ ବି
କଣ କହୁଛୁ କହ। ମତେ ଟିକେ ଭାବିବାକୁ ସମୟ ଦିଅ ମାଉସୀ। ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମ ହାତରେ ସମୟ ବହୁତ କମ୍।